नमस्कार बंधुगण, जय श्री गणेश। मु सस्मिता पाढ़ी स्वागत करुछि आमर ही चैनल। आज आपण मानक पई प्रस्तुत श्री गणेश पुराण। एही पवित्र पुराण पाठ करिबा किंबा श्रवण करिबा द्वारा मनुष्यर जन्म जन्मांतरर सब बड़ बड़ पाप नष्ट हो जाए। शारीरिक कष्ट एवं असाध्य रोग संपूर्ण भल हो जाए। पूर्व जन्मर पाप जोगु राजा सोमकांत कुष्ठ रोगरे पीड़ित थिले। महर्षि भृगुंक ठारू गणेश पुराण शुणिबा परे से रोगमुक्त हेले एवं सुना भଳି चमकुथिबा दिव्य शरीर पाई शेषरे मोक्ष लाभ कले। तेबे आसंतु बंधुगण, गणेश पुराण आरंभ करने पूर्व प्रथमे श्री गणेशंकर स्तुति पाठ करवा। चैनल जदि नुआ अच्छी चैनल टी को सब्सक्राइब करी कमेंट बॉक्स रे जय श्री गणेश लिखा को जमा भी कुंठाबोध करें। तेबे आसंतो आरंभ करवा श्री गणेशंकर स्तुति पाठ। जय जय गणनाथ गिरिजानंदन, जय जय गणनाथ प्रभु गजानन। इंदुर वाहन चतुर्भुज वक्रतुंड कुंतधारी प्रभु गणेश्वर। रत्नार कठौ कंज चरणे शोभई, सुवर्ण पईता स्कंधे सदा विराजई। गंडस्थलु मकरंद झरे निरंतर, कंठरे मुकुताहार कर्णरे कुंडल। अमृतर लडू हस्ते धरी विश्वमूर्ति, शुद्ध सुवर्ण प्रायक अपघन कांति। अजने संभूत प्रभु सर्वग्रे पूज्य, दिदंत अंकुश पाश हस्त विघ्नराज। माता गे द्वार जोगी पितृद्रोही हेल, पितांक संगरे रण घोर तर कल। कोपचिते महादेव छेदिले मस्तक, परे जानी निज सुत कले मनस्ताप। उपाय खोजिले हर गौरी बसीण, शेषे गज मुंड जोड़ी देले जीवदान। देव देव महादेव देले भावे बर, सिद्धिदाता बुद्धिदाता हेल विद्याधर। तुम्भंकु से बिले मूर्ख हुई पंडित, बुद्धि विद्या अष्ट सिद्धि हुई प्राप्त। सर्व कार्य तुम्भ पूजा हुए सर्वंते, तुम्भ ठारे जेहु द्रोही मूर्ख हुए भवे। सर्व कार्य तुम्भ पूजा हुए सर्वग्रे, तुम्भ ठारे जेहु द्रोही मूर्ख हुए भवे। ज्ञान हराइल ज्येष्ठ भ्रातांकु सहजे, कवि पंडित जे आग तुम्भ पाद पूजे। शुक्ल चतुर्थी रे जिए तुम्भ व्रत करे, तार सम पुण्यवंत नाही ए संसारे। विद्यार भंडार आहे करुणा सागर, असमता केबे नाही दृष्टि रे तुम्भर। देवी पार्वती अंग मौली रुजात,
ତେଣୁ କରି ଖ୍ୟାତ ହେଲ ଅଜନି ସମ୍ଭୂତ। ତୁମ୍ଭଙ୍କୁ ସେବିଲେ ହର ଗୌରୀ ସନ୍ତୋଷ। ତୁମ୍ଭଙ୍କୁ ସେବିଲେ ପଞ୍ଚ ଦେବତା ବିତୋଷ। ତାଣ୍ଡବ ନୃତ୍ୟ ଆରମ୍ଭ କଲେ ତ୍ରିଲୋଚନ। ମାତା ଅମ୍ବିକା ଯେ ତହିଁ ଦେଲେ ଯୋଗଦାନ। କାର୍ତ୍ତିକେୟ କାହିଁ ଥିଲେ ଆରମ୍ଭିଲେ ନୃତ୍ୟ। ଧୀରେ ଧୀରେ ଅନ୍ୟମାନେ ତହିଁ ଦେଲେ ଚିତ୍ତ। ପ୍ରଳୟ ଅବଶ୍ୟମ୍ଭାବୀ ଜାଣି ଗଜନାଥ। ଢଳି ଢଳି ନୃତ୍ୟ କରି ହେଉ ଉପସ୍ଥିତ। ସକଳଙ୍କୁ ନୃତ୍ୟରୁ ସେ କଲେ ନିବାରିତ। ନିଶ୍ଚିନ୍ତ ପ୍ରଳୟ ବିଘ୍ନ ଘଟିଲା ତୁରିତ। ତେଣୁ କରି ବିଘ୍ନରାଜ ନାମ ଦେଲେ ହର। ତୁମ୍ଭକୁ ସେବିଲେ ସର୍ବ ବିଘ୍ନ ହୁଏ ଦୂର। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣିବ କାହିଁ। ଚରଣେ ଶରଣ ଗଲି କର ମୋତେ ତ୍ରାହି। ଏବେ ଆସନ୍ତୁ ଆରମ୍ଭ କରିବା ଗଣେଶ ପୁରାଣ। ଆଜିର ବିଷୟ ରହିଛି ଦୁର୍ବାସାଙ୍କ ଶାପେ ଇନ୍ଦ୍ରଙ୍କ ବାହନ ହସ୍ତି ଶିଶୁର ଶିରଚ୍ଛେଦନ। ଯୁଧିଷ୍ଠିର ଉବାଚ କିନ୍ତୁ ପ୍ରଭୁ ମନେ ଏକ ଜନ୍ମିଛି ସନ୍ଦେହ। ସେ କଥା ଫେଡ଼ିଣ ପ୍ରଭୁ କେ କହିବ କହ। ଗଜମୁଣ୍ଡକୁ ଧାରଣ କଲେ ଗଣେଶର। କେତେ ପୁଣ୍ୟ କରିଥିଲେ ସେହି ଗଜବର। ଦେବଦେବ ମହାଦେବ କୁମାର କନ୍ଧରେ। ବସି ପୂଜା ପାଇଲା ସେ ଦେବ ସମୂହରେ। ଏଥିରୁ କି ଭାଗ୍ୟ ଆଉ ଲଭିବ ସେ କରି। ପଶୁ ଶିର ବସେ ଦେବ କନ୍ଧକୁ ଆବରି। ସେ ହସ୍ତିର କଥା ମୋତେ କହ ଯଦୁନାଥ। କି ହେତୁରୁ ଛିନ୍ନ ହେଲା ତା ଶିଶୁର ମାଥ। ସେ ହସ୍ତି କାହାର ପୁଣି କହନ୍ତୁ ଶ୍ରୀ ହରି। ସନ୍ଦେହ ହୋଇବ ଦୂର ଜାଣିଲେ ଯେ ପରି। ହରି ଅଂଶେ ଜନମିଲେ ସେହି ଗଣନାଥ। ତାଙ୍କ ସମ ତେଜବନ୍ତ ନାହିଁ ଏ ଜଗତ। ଭକ୍ତ ଜନେ ମୁକ୍ତି ଦାନ କରନ୍ତି ସେ ପୁଣି। ସିଦ୍ଧଦାତା ହୁଅ ବୋଲି କହିଲେ ଭବାନୀ। କି ହେତୁ ହସ୍ତିର ମୁଣ୍ଡ ହୋଇଲା ତାଙ୍କର। ଦୟା କରି କହ କୃଷ୍ଣ କରିଣ ବିସ୍ତାର। ଯାର ପିତା ସଦାଶିବ ପାର୍ବତୀ ଜନନୀ। ତାଙ୍କ ପୁତ୍ର ଗଜମୁଣ୍ଡ ଏହା ତ ନ ଶୁଣି। ହରି ଅଂଶେ ଯେ ଜନ୍ମନ୍ତି ଯେହୁ ସ୍ୱେଚ୍ଛାମୟ। ହସ୍ତି ମୁଣ୍ଡ ଧୋଇଲେ ସେ ହେଉଛି ବିସ୍ମୟ। ହେ ଦୟା ସାଗର ଦିନ ଜନହିତକାରୀ। ସଂଶୟ ଭଞ୍ଜନ କର ଘେନ ମୋ ଗୁହାରି। ଶ୍ରୀକୃଷ୍ଣ ଉବାଚ ଶୁଣ ଆହେ ଯୁଧିଷ୍ଠିର ହୋଇ ଏକ ଚିତ। ଗଣେଶଙ୍କ ଗଜମୁଣ୍ଡ ଧାରଣ ଚରିତ। ଯେହେତୁ ଗଣେଶ ଗଜ ମୁଣ୍ଡକୁ ଧଇଲେ। ବିସ୍ତାର କରିଣ ତାହା କହେ ତୁମ୍ଭ ତୁଲେ। ସେ ଗଜର ମୁଣ୍ଡ କିମ୍ପା ହୋଇଲା ଛେଦନ। ତାହା ସବୁ ଶୁଣ ଏବେ ହେତୁ କରି ମନ। ପୁରାଣ ବଚନ ଯାହା ଆମ୍ଭେ ଅଛୁ ଜାଣି। ତାହା ତୁମ୍ଭ ଆଗେ ଆଜି ପ୍ରକାଶିବୁ ପୁଣି। ଦିନେ ଦେବରାଜ ଇନ୍ଦ୍ର ଆନନ୍ଦିତ ମନେ। ମନ ଦୁଃଖେ ବସିଛନ୍ତି ନନ୍ଦନ କାନନେ। ସହସା କାଳେ ଆସି ରମ୍ଭା ଅପସରି।
ହେଲା ଉପସ୍ଥିତ ତହିଁ ରମ୍ୟ ବେଶ ଧରି। ସେ କାଳେ ସେ ସଚିପତି ଅତି ସମାଦରେ। ବସାଇଲେ ପାଶେ ତାଙ୍କୁ ପ୍ରେମ ସୁଦୃଷ୍ଟରେ। ପଚାରିଲେ କେଉଁଠାରୁ ଆସିବି ନନ୍ଦିନୀ। ତୁମ୍ଭ ମୁଖ ସୁଧା ମୋତେ ଦିଅ ଗୋ ମାନିନୀ। ସବୁବେଳେ ତୁମ୍ଭ ଲାଗି କରେ ମୁଁ ଚିନ୍ତନ। ବହୁ ଭାଗ୍ୟ ବଳେ ଆଜି ଲଭିଲି ଦର୍ଶନ। ବସ ବସ ଆଗ ଧନ ସମୀପେ ମୋହର। ମିଠା କଥା କହି କର ପରାଣ ଶୀତଳ। ମହେନ୍ଦ୍ରଙ୍କ ଏହି ବାକ୍ୟ କରିଣ ଶ୍ରବଣ। ଧୀରେ ଧୀରେ ରମ୍ଭା ବୋଲେ କୋମଳ ବଚନ। ରମ୍ଭବାଚ ଅତୀବ ଚତୁର ନର ଆହେ ପୁରନ୍ଦର। ଶେଷ କରି ନିଜ କାର୍ଯ୍ୟ ପଳାନ୍ତି ସତର। ବିଷରେ ପୂରିତ ହୃଦ ପୁରୁଷ କପଟ। ହାସ୍ୟ କରି କାର୍ଯ୍ୟ ସାରେ ଅତ୍ୟନ୍ତ ଲମ୍ପଟ। ସରୋବରେ ହଂସ କରୁଥାଏ ବିଚରଣ। ଶୁଷ୍କ ହେଲେ ଜଳ ପୁଣି କରେ ପଳାୟନ। ପୁରୁଷ ତେସନ ଜାଣ ଆହେ ବଜ୍ରଧର। କାମ ଶେଷେ ଚାଲି ଯାନ୍ତି ଅତି ତର ତର। ଏ ବଚନ ଶୁଣି କାମୀ ଅମର ରାଜନ। ଅତି ଦୁଃଖେ ସବିନୟ କହିଲେ ସନ। ଛଳ ଛାଡ଼ିଆ ଲିଙ୍ଗନ ଦିଅ ପ୍ରିୟତମେ। ତୁମ୍ଭ ବଶୀଭୂତ ମୁହିଁ ଜାଣିଥାଅ ମନେ। ଏହା କହି ଧରି ତାଙ୍କ ଅଧର ମୋହନ। ପ୍ରେମ ବସେ ଗଣ୍ଡେ ମୁଖ କରନ୍ତି ଅର୍ପଣ। ଏ ସମୟେ ପୁଷ୍ପବାଣ ଘେନି ପଞ୍ଚଶର। ଅତି ବେଗେ ପ୍ରହାରିଲା ଇନ୍ଦ୍ରଙ୍କ ଉପର। ବିକାରେ ଅଜ୍ଞାନ ଦୁହେଁ କାମରେ ମାତିଲେ। ଦୁହିଁଙ୍କର ମନ ବାଞ୍ଛା ଦୁହେଁ ପୂର୍ଣ୍ଣ କଲେ। ତହିଁ ପରେ ଶାନ୍ତି ଲଭି ଦେବ ପୁରନ୍ଦର। ଐରାବତ ଗଜ ପରେ ଉଠିଲେ ସତର। ସମୀର ସେ ବନେ ଗଲେ ବନର ଭିତରେ। ଭ୍ରମୁଛନ୍ତି ବନ ମଧ୍ୟେ ଅତି ଧୀରେ ଧୀରେ। ନନ୍ଦନ କାନନ ତୁଲ୍ୟ ମନୋରମ ବନ। ନାହିଁ କାହିଁ ତ୍ରିଜଗତେ ଅତି ଶୋଭାବନ। ହଠାତ୍ ଦୁର୍ବାସା ମୁନି ମହାତପୋଧନ। ଭ୍ରମୁ ଭ୍ରମୁ ପ୍ରବେଶିଲେ ଆସି ସେହି ସ୍ଥାନ। ମୁନିଙ୍କି ଦେଖି ସେ ଆଗେ ଦେବ ପୁରନ୍ଦର। ଭକ୍ତି ଭରେ ପ୍ରଣମିଲେ ଯୋଡ଼ିବେନି କର। ଆଶୀର୍ବାଦ କରି ତାଙ୍କୁ ମୁନି ତପୋଧନ। ହରିଦତ୍ତ ପାରିଜାତ କରିଲେ ଅର୍ପଣ। ଅବଜ୍ଞା କରିଣ ତାଙ୍କୁ ସେ ପାକ ଶାସନ। ଐରାବତ ଗଜ ପରେ କରିଲେ ପ୍ରଦାନ। ପାରିଜାତ ଶିର ପରେ କରିଣ ଧାରଣ। ଧରିଲା ଅପୂର୍ବ ଶୋଭା ଇନ୍ଦ୍ରଙ୍କ ବାରଣ। ପୁଲକରେ ମତ ଭରେ ସେହି ଗଜବର। ଧୀରେ ଧୀରେ ଚାଲି ଯାଏ କାନନ ମଧ୍ୟର। ଏହି ଆଚରଣ ଦେଖି ମହାତପୋଧନ। ଇନ୍ଦ୍ରଙ୍କୁ ସେ ଅଭିଶାପ ଦେଲେ ସେହି କ୍ଷଣ। ମନୋନ୍ମତ୍ତ ହୋଇ ତୁହି ଆରେ ପାପାଚାର। ପାରିଜାତ ଅବହେଳା କରିଲୁ ମୋହର। ମୋହର ପ୍ରଦତ୍ତ ବସ୍ତୁ ନ ରଖି ଶିରରେ। ଅହଙ୍କାରେ ପକାଇଲୁ ଗଜ ଶିର ପରେ। ଏହେତୁ ଆମ୍ଭର ବାକ୍ୟ ନ ହେବ ଲଙ୍ଘନ। କମଳା ଛାଡ଼ିବେ ତୋତେ ଅମର ରାଜନ। ମୋର ଦତ୍ତ ପାରିଜାତ ଅବହେଳା କରି। ଅହଙ୍କାରେ ଗଜ ପରେ ଦେଲେ ତୁହି ଢାଳି। ଏହି ଯୋଗୁ ଅଭିଶାପ କରିଲ ଅର୍ପଣ।
ତୋର ଗୃହେ ଲକ୍ଷ୍ମୀ ଆଉ ନ ରହିବେ ପୁଣ। ଜରା ମୃତ୍ୟୁ ଭୋଗ ଆସି ତୋତେ ଯେ ଘେରିବ। ହରିର ଚରଣେ ଭକ୍ତି ତୋର ନ ରହିବ। ମୋହର ପ୍ରଦତ୍ତ ମାଲ୍ୟ ଦେଲୁ ଯାର ଶିରେ। ଅଭିଶାପ ଦେଲି ମୁହିଁ ସେହି ଦୁରାଚାରେ। ସେ ଗଜ ଉନ୍ମତ୍ତ ହୋଇ କରିଣି ସଙ୍ଗର। ରତ ହେଲେ ତହୁଁ ଜାତ ହେବ ଯେ କୁମର। ସେ କୁମର ସଦ୍ୟ ଜାତ ଥିବା ଅବସ୍ଥାରେ। ତାହାର ମସ୍ତକ ଛେଦ ହେବ ସେ କାଳରେ। ଆମ୍ଭର ଏ ଅଭିଶାପ ନିଶ୍ଚୟ ଫଳିବ। କାମାନ୍ଧ ହୋଇଲେ ଜୀବ ସଙ୍କଟେ ପଡ଼ିବ। ଏହା କହି ଋଷି ବର ପ୍ରସ୍ଥାନ କରିଲେ। ରମ୍ଭା ଇନ୍ଦ୍ର ଦୁହେଁ ନିଜ ନିଜ ସ୍ଥାନେ ଗଲେ। ଶୁଣ ଏବେ ଶିରେ ପୁଷ୍ପ କରିଣ ଧାରଣ। ଗଜବର କାନନରେ କରେ ବିଚରଣ। ହସ୍ତିନୀ ସହିତେ କଲା କାନନେ ବିହାର। ଜନମିଲା ବଳବାନ ଗୋଟିଏ କୁମର। କରିଣେ ସେ ସଦ୍ୟ ଜାତ ଶିଶୁ ପୃଷ୍ଠେ କରି। ବିଜ୍ଞାନରେ ଅଜ୍ଞାନରେ ଶୋଇଥିଲା ଯେ କାଳେ ପରି। ସେ କାଳେ ଶିବାନୁଚର ଯାଇ ସେ ଶିଶୁର। ମସ୍ତକ ଛେଦନ କରି ଆଣିଲେ ସତର। ସେ ମସ୍ତକ ଗଣେଶଙ୍କ ସ୍କନ୍ଧେ ନିଯୋଜିଲେ। ତବ ଅଧି ଗଣପତି ଗଜାନନ ହେଲେ। ଗଜପତି ଗଜ ମୁଣ୍ଡ ହେବାର କାରଣ। ଶୁଣ ଏବେ ସାବଧାନେ ଧର୍ମଙ୍କ ନନ୍ଦନ। ମାତୃ ଆଜ୍ଞା ପାଇ ଶିଶୁ ଦ୍ୱାରପାଳ ହୋଇ। ନିବାରିଲା ଭିତରକୁ କେହି ଯିବେ ନାହିଁ। ଅଜ୍ଞାନରେ ପିତା ସଙ୍ଗେ କରିବାରୁ ରଣ। ଛେଦିଲେ ମସ୍ତକ ତାର ପ୍ରଭୁ ପଞ୍ଚାନନ। ଜାଣିଲେ ସେ କାଳେ ମୋ ପାର୍ବତୀ ନନ୍ଦନ। ତେଣୁ ଗଜ ମୁଣ୍ଡ ଆଣି କଲେ ନିୟୋଜନ। ଅଜ୍ଞାନରେ ଚିହ୍ନ ହେଲା ଗଜ ମୁଣ୍ଡ ଧରି। ବିଜ୍ଞାନରେ ବଡ଼ କଲେ ତାଙ୍କୁ ତ୍ରିପୁରାରୀ। ଦୁର୍ବାସାଙ୍କ ଅଭିଶାପେ ଗଜ ମୁଣ୍ଡ ଚିହ୍ନ। ହେଲା ସେହି ମୁଣ୍ଡ ଗୋଟି ଗଣେଶ ଆନନ। ପିତୃ ସଙ୍ଗେ ଯୁଦ୍ଧ କରି ଅଜ୍ଞାନ ଭାବରେ। ମୁଣ୍ଡ କାଟ ଦୋଷ ଗୋଟି ହେଲା ଗଣେଶରେ। ଗଣପତି ଗଜାନନ ହେଲେ ବିଧିରେ। ବିଧିର ବିଧାନ କେହୁ କେବେ ଲଙ୍ଘି ପାରେ। ଏହା ହେତୁ ଗଣେଶଙ୍କ ଗଜ ମୁଣ୍ଡ ହେଲା। ଗଜ ମୁଣ୍ଡ ବିବରଣ ସମାପ୍ତ ହୋଇଲା। ଏକ ଚିତ୍ତେ ଯେଉଁ ନର ଶୁଣେ ଚରିତ। ସର୍ବ ପାପ ବିନିର୍ମୁକ୍ତ ହୁଏ ବିଦ୍ୟାବନ୍ତ। ଶୁଣିଲେଟି ଯୁଧିଷ୍ଠିର ଗଜ ମୁଣ୍ଡ କଥା। ଆଉ କିଛି ଇଚ୍ଛା କର ଗଣେଶ ବ୍ୟବସ୍ଥା। ବିପ୍ର ବାସୁଦେବ ଇଚ୍ଛେ ଆହେ ନାରାୟଣ। ଗଣେଶ ପୁରାଣ ମୋତେ କରାଇ ଶ୍ରବଣ। ସକଳ ଦୁରିତ ନାଶ ପ୍ରଭୁ ଶ୍ରୀପତି। ଯୁଧିଷ୍ଠିର ଧର୍ମ ଦେବେ ରହୁ ମୋର ଭକ୍ତି। କୈଳାସେ ପରଶୁରାମଙ୍କର ପ୍ରବେଶ ଓ ଗଣେଶଙ୍କ ସହିତ ଯୁଦ୍ଧ। ବୈକୁଣ୍ଠରୁ ଫେରି ପୁତ୍ର ଦ୍ୱୟ ସହ କାଶୀ। କୈଳାସରେ ପ୍ରବେଶିଲେ ଉମା ତୁଲେ ଆସି। ତଦପରେ ଗଣନାଥ କଲେ କେଉଁ କଥା। ସେ କଥା ଶୁଣାଇ ମୋର ଖଣ୍ଡ ମନ ବ୍ୟଥା। ଶ୍ରୀକୃଷ୍ଣ ଉବାଚ। ଶ୍ରୀକୃଷ୍ଣ କହିଲେ ତୁମ୍ଭେ ଶୁଣ ଯୁଧିଷ୍ଠିର। ଦ୍ୱାରେ ସ୍ଥିତ କଲେ ଶିବ ପୁତ୍ର ଗଣେଶ୍ୱର। ଦକ୍ଷିଣରେ ଷଡ଼ାନନ ବାମେ ଗଜାନନ। ଦେଖି ନମସ୍କାର କଲେ ରେଣୁକାନନ୍ଦନ।
ବୋଇଲେ ଭୋଦ୍ୱାର ପାଳ ଦ୍ୱାର ଛାଡ଼ି ଦିଅ, ମୋ ନାମ ପରଶୁରାମ ମୁରୁଷି ତନୟ। ମୋହର ପରମ ଗୁରୁ ଦେବ ତ୍ରିପୁରାରୀ, ତାଙ୍କର ପାଦ ପଦ୍ମ ଦର୍ଶନ କରି, ଜନନୀଙ୍କ ପାଦ ତଳେ କରିବି ପ୍ରଣତି। ଏହା ଶୁଣି ବୋଇଲେ ଯେ ଦେବ ଗଣପତି, ପିତାମାତା ଦୁଇ ଜଣ ନିଦେ ଶୋଇଛନ୍ତି, କ୍ଷଣକାଳ ଏହି ସ୍ଥାନେ କର ଅବସ୍ଥିତି। ବୋଇଲେ ପରଶୁରାମ ନ କର ବାରଣ, ଜନକ ଜନନୀ ପାଦ କରିବି ବନ୍ଦନ। ତାଙ୍କର ପ୍ରସାଦେ ମୁହିଁ ଜୟୀ ତ୍ରିଭୁବନେ, କାର୍ଯ୍ୟ ବୀର୍ଯ୍ୟ ନୃପତି କି ଜିଣିଲି ମୁଁ ରଣେ। ପୃଥିବୀ ନିକ୍ଷତ୍ର କଲି ଏକବିଂଶ ବାରେ, ଏହା ଯାଇ ଜଣାଇବି ତାହାଙ୍କ ଛାମୁରେ। ବାଟ ଛାଡ଼ି ଦିଅ ମୋତେ ଅନୁଗ୍ରହ କରି, ବିଳମ୍ବ ନ କରି ଶୀଘ୍ର ଆସିବି ମୁଁ ଫେରି। ଏତେ କହି ବଳାତ୍କାରେ କରନ୍ତେ ଗମନ, ପୁନରପି ବୋଇଲେ ଯେ ଦେବ ଗଜାନନ। କିମ୍ପାଇଁ ଅନୀତି ତୁମ୍ଭେ କରୁଛ ହେ ଯତି, ପିତାମାତା ଦୁଇ ଜଣ ଏକ ସ୍ଥାନେ ଛନ୍ତି। ହସି କରି ବୋଇଲେ ସେ ଯମଦଗ୍ନି ସୁତ, ପିତାମାତା ନିକଟକୁ ନ ଯାଏ କି ପୁତ୍ର। ଜଗତର ପିତା ମାତା ଈଶ୍ୱର ପାର୍ବତୀ, ବିଶେଷ ପରମ ଗୁରୁ ମୋର ଅଟନ୍ତି। ନ ଶୁଣିବି ତୁମ୍ଭ କଥା ଯିବି ଅନ୍ତପୁରେ, ପ୍ରଣାମ କରିବି ପିତା ମାତାଙ୍କ ପୟରେ। ଏହିପରି କଥା ଶୁଣି ଦେବ ଗଜାନନ, କ୍ରୋଧେ ପ୍ରଜ୍ୱଳିତ ହେଲେ ଅନଳ ସମାନ। ବୋଇଲେ ରେ ଯତି ତୋର କିଛି ଜ୍ଞାନ ନାହିଁ, ଉତ୍ତର ଦେଉଛି ମନେ ଅହଙ୍କାର ବହି। ବାରମ୍ବାର କହୁଅଛୁ ନ ଘେନିଛୁ କଥା, ମନା କରୁଅଛି ତାହା କରୁଛୁ ଅନ୍ୟଥା। ଏହି ସ୍ଥାନେ କିଛି କ୍ଷଣ ରହରେ ଅଜ୍ଞାନ, ଶଯ୍ୟା ତେଜି ଉଠିଲେ ତୁ କରିବୁ ଦର୍ଶନ। ଏହା ଶୁଣି ପରଶୁରାମ କ୍ରୋଧେ ପ୍ରଜ୍ୱଳିତ, ଉଦୟସ୍ତ ସୂର୍ଯ୍ୟ ପରି ଦିଶେ ବେନି ନେତ୍ର। ହସ୍ତରେ କୁଠାର ଧରି ପଶିଲେ ଦୁଆରେ, ବୋଇଲେ ଗଣେଶ ପୁଣି ଅତି କ୍ରୋଧ ଭରେ। ମନା କରୁଅଛି ତୁହି ନ ମାନୁଛୁ କଥା, କେହି ରଖି ନ ପାରିବେ କାଟିଲେ ତୋ ମଥା। ଗଣେଶଙ୍କ କଥା ମୁନି କର୍ଣ୍ଣେ ନ ଶୁଣିଲେ, ବଳାତ୍କାରେ ଅତି ବେଗେ ପୁରରେ ପଶିଲେ। ରୁହ ରୁହ କହି ପଛେ ଗଣେଶ ଧାଇଁଲେ, ପରଶୁରାମଙ୍କୁ ଯାଇ ସେ ପଛରୁ ଧରିଲେ। କିଛି କ୍ଷଣ ଠେଲା ଠେଲି ହେଲେ ଦୁଇ ଜଣ, ହସ୍ତରେ ପରଶୁ ଧରି ରେଣୁକା ନନ୍ଦନ। ଗଣେଶଙ୍କ ଶିରେ ନେଇ କରନ୍ତେ ପ୍ରହାର, ନିବାରଣ କଲେ ଦେଖି ଦେବ ସମାସୁର। ବୋଇଲେ ହେ ମୁନି ତୁମ୍ଭେ କରୁଛ ଅନୀତି, ଗୁରୁପୁତ୍ର ଗୁରୁ ତୁଲ୍ୟ ସକଳେ କହନ୍ତି। ଗଣେଶଙ୍କୁ ମାରିବାକୁ ଯାଉଛ କେମନ୍ତେ, କି ବୋଲି ବୋଲିବେ କୁହ ତୁମ୍ଭଙ୍କୁ ଜଗତେ। ହୃଦୟରେ ଗୁରୁ ଭକ୍ତି ନଥାଏ ତୁମ୍ଭର, ଲୋକ ଦେଖାଇବା ପାଇଁ ଗୁରୁ ଭକ୍ତି କର। ଏବେ ମୋର ବୋଲ ମାନି କର ଅସ୍ତ୍ର ତ୍ୟାଗ, ଗୁରୁପୁତ୍ର ଠାରେ ଅସ୍ତ୍ର ନ କର ପ୍ରୟୋଗ। କାର୍ତ୍ତିକେୟ କଥା ମାନି ରେଣୁକା ନନ୍ଦନ, ପରଶୁ ଅସ୍ତ୍ରକୁ ତଳେ ଥୋଇଲେ ବହନ। ପେଲି ଦେଲେ ଗଣେଶଙ୍କୁ ଅତି କ୍ରୋଧ ଭରେ, ଅସମ୍ଭାଳେ ଗଜାନନ ପଡ଼ିଲେ ଭୂମିରେ। କ୍ରୋଧ ଭରେ ରଙ୍ଗ ବର୍ଣ୍ଣ କରିବେନି ନେତ୍ର,
ତତକ୍ଷଣେ ଉଠି ଉଭା ହେଲେ ଗଣନାଥ, ପିତାଙ୍କ ପରମ ଶିଷ୍ୟ ଏ ଋଷି ନନ୍ଦନ, ଜାଣି କ୍ରୋଧ ସମ୍ବରଣ କରି ଗଜାନନ। ବୋଇଲେ କଜେଣୁ ତୁମ୍ଭେ ପିତାଙ୍କର ଶିଷ୍ୟ, ଭ୍ରାତୃତୁଲ୍ୟ ମଣି କ୍ଷମା କଲି ତବ ଦୋଷ। ଏହି ସ୍ଥାନେ ରୁଦ୍ର ଏବେ ମୋର ବୋଲ ମାନି, ଏକ ସ୍ଥାନେ ରହିଛନ୍ତି ଜନକ ଜନନୀ। ଯେବେ ମୋର ବୋଲ ତୁହି ନ କରିବୁ ଦୁଷ୍ଟ, ନିଶ୍ଚୟ କରିବି ଆଜି ତୋତେ ପ୍ରାଣେ ନଷ୍ଟ। ବୋଇଲେ ପରଶୁରାମ ଶୁଣ ଗଜାନନ, ଜନକ ଜନନୀ ପାଶେ କରିବି ଗମନ। କାହିଁ ପାଇଁ ପୁନଃ ପୁନଃ କରୁଛ ବାରଣ, ଯଦ୍ୟପି ଶକତି ଥାଏ କର ଆଶିରଣ। ଏହା ଶୁଣି ଅତି କ୍ରୋଧେ ଦେବ ଗଣପତି, ପରଶୁରାମଙ୍କୁ ହସ୍ତେ ଧଇଲେ ଝଟତି। କ୍ରୋଧ ଭରେ ପେଲି ଦେଲେ ଯମଦଗ୍ନିସୂତ, ତଳେ ପଡ଼ି ଗଣପତି ହୋଇଲେ ମୂର୍ଚ୍ଛିତ। ଚେତନା ପାଇଣ ପୁଣି ଧଇଲେ କଜାଇ, ବୋଇଲେ ଋଷି ତୋହର ଟିକେ ଜ୍ଞାନ ନାହିଁ। କ୍ରୋଧ ଭରେ ପରଶୁରାମ ପରଶୁ ଧଇଲେ, ମହାରୋଷେ ଗଣେଶଙ୍କ ଉପରେ ପିଟିଲେ। ଅବ୍ୟର୍ଥ ପରଶୁ ଘାତେ ଭାଙ୍ଗିଗଲା ଦନ୍ତ, ଝର ଝର ହୋଇ ମୁଖୁ ବହିଲା ରତକ। ମୂର୍ଚ୍ଛା ଯାଇ ଗଣନାଥ ଭୂତଳେ ପଡ଼ିଲେ, କାର୍ତ୍ତିକେୟ ଆଦି ଦେଖି ନିସ୍ତବ୍ଧେ ରହିଲେ। ଏ ସମୟ ଅକସ୍ମାତେ ହେଲା ଉତ୍ପାତ, ଦିବସରେ ତାରା ଗଣ ହୋଇଲେ ଉଦିତ। ଘନ ଘନ ଆକାଶରୁ ବରଷେ ରୁଧିର, ଆକାଶ ପାତାଳ ଆଦି କମ୍ପେ ତିନି ପୁର। ପୁରିଲା କ୍ରନ୍ଦନ ରବେ 14 ଭୁବନ, କୈଳାସ ନଗରେ ସର୍ବେ ହୋଇଲେ ଅଜ୍ଞାନ। ଏହା ଦେଖି କାର୍ତ୍ତିକେୟ ଚଳିଗଲେ ବେଗେ, ଜଣାଇଲେ ଯାଇ ଶିବ ପାର୍ବତୀଙ୍କ ଆଗେ। ବିସ୍ମୟ ହୋଇଲେ ଶୁଣି ଦେବ ପଶୁପତି, ଦେଖିଲେ ଦ୍ୱାରରେ ପଡ଼ିଛନ୍ତି ଗଣପତି। ରକତରେ ବସୁମତୀ ହୋଇଛି କର୍ଦ୍ଦମ, ପାଶେ ଉଭା ହୋଇଛନ୍ତି ବୀର ପରଶୁରାମ। ହସ୍ତେ ଶୋଭା ପାଉଅଛି ପରଶୁ କୁଠାର, ରକ୍ତବର୍ଣ୍ଣ ଦିଶେବେନି ନେତ୍ର ତାହାଙ୍କର। ସଦାଶିବ ପୁତ୍ର ଶୋକ ସମ୍ଭାଳି ନ ପାରି, ରୋଦନ କଲେ କୋଳେ କୁମରକୁ ଧରି। ଅବିରତ ନୟନରୁ ବହେ ଅଶ୍ରୁଧାରା, ତିନ୍ତିଲେ ଗଣେଶ ତିନ୍ତି ଗଲା ବସୁନ୍ଧରା। ଏ ସମୟ ଗଣନାଥ ହୋଇଲେ ସଚେତ, ପୁତ୍ର ମୁଖ ଦେଖି ଶିବ ହେଲେ ଆନନ୍ଦିତ। ସ୍ନେହ ଭରେ ବାରମ୍ବାର ଦେଲେ କଚୁମ୍ବନ, ଲାଜେ ନମ୍ର ମୁଖ ହେଲେ ଦେବ ଗଜାନନ। ପୁତ୍ରର ଦୁର୍ଦ୍ଦଶା ଦେଖି ଦେବୀ ଭଗବତୀ, ମୂର୍ଚ୍ଛା ଯାଇ ଭୂମି ତଳେ ପଡ଼ିଲେ କସତି। କାର୍ତ୍ତିକେୟ ତୋଳି ଧରି ଚେତା କରାଇଲେ, ବହୁତ ରୋଦନ କରି ପୁତ୍ରକୁ ଧଇଲେ। କୋଳରେ ବସାଇ ମୁଖେ ଦେଲେ କଚୁମ୍ବନ, କ୍ରୋଧ ଶାନ୍ତ କଲେ କହି ପ୍ରବୋଧ ବଚନ। ମାତାଙ୍କ ପ୍ରବୋଧ ବାକ୍ୟେ ଦେବ ଗଣପତି, ଚିତ୍ତ କ୍ରୋଧ ପରିହରି ହେଲେ ଶାନ୍ତ ମୂର୍ତ୍ତି। ଗଣେଶଙ୍କ ଶୁଦ୍ଧ କଥା ଅପୂର୍ବ ଆଖ୍ୟାନ, ଭକ୍ତି ଭରେ ଶୁଣେ ଅବା ପଢ଼େ ଯେଉଁ ଜନ। ତାର ସର୍ବ ଦୁଃଖ ଶୋକ ହୁଇ ଖଣ୍ଡନ, ଗଣେଶ ପ୍ରସାଦେ ସେ ଲଭେ ଦିବ୍ୟ ଜ୍ଞାନ। ପରଶୁରାମଙ୍କ ପ୍ରତି ପାର୍ବତୀଙ୍କ କ୍ରୋଧ।
ଶ୍ରୀହରି କହନ୍ତି ଶୁଣ ଧର୍ମ ଯୁଧିଷ୍ଠିର, ପାର୍ବତୀଙ୍କ ନେତୃ ନୀରବ ହେ ନିରନ୍ତର। କ୍ରୋଧ ଭରେ ବୋଇଲେ ଯେ ଶିବଙ୍କୁ ଅନାଇ, ଜଗତ କରତା ତୁମ୍ଭେ ଜଗତ ଗୋସାଇଁ। ତୁମ୍ଭଠାରେ ନାହିଁ କିଛି ବଡ଼ ସାନ ଜ୍ଞାନ, ସମସ୍ତ ଜୀବଙ୍କୁ ତୁମ୍ଭେ ଦେଖୁଛ ସମାନ। ଉଚିତ ବିଚାର କର ଆହେ ଦୟାମୟ, ପ୍ରିୟ ଶିଷ୍ୟ ଅଟେ ହି ଋଷିର ତନୟ। ତବ ପୁତ୍ର ଗଣପତି ଆହେ ବିଶ୍ୱେଶ୍ୱର, ଦଣ୍ଡ ଦିଅ ଦୋଷା ଦୋଷ କରିଣ ବିଚାର। କାର୍ତ୍ତିକେୟ କେତେବେଳେ ମିଛ ନ କହିବ, କହିଲେ ନରକ ମଧ୍ୟ ଅବଶ୍ୟ ପଡ଼ିବ। ଆବର ଶୁଣନ୍ତୁ ଆହେ ଦେବ ମହେଶ୍ୱର, ଲୋଭେ ସ୍ନେହ ପଡ଼ି କଲେ ଅନ୍ୟାୟ ବିଚାର। ଯାବତ ଚନ୍ଦ୍ରାର୍କେ ପଡ଼େ ନରକ କୁଣ୍ଡରେ, ପୁତ୍ର ଦୁଃଖ ମମ ହୃଦେ ପଡ଼େ ନିରନ୍ତରେ। କ୍ରୋଧେ ଦେବୀଙ୍କର ନେତ୍ର ହେଲା ରଙ୍ଗ ବର୍ଣ୍ଣ, କମ୍ପିଲା ଅଧର ଓଷ୍ଠ ଭ୍ରୁଲତା ନୟନ। ପରଶୁରାମଙ୍କୁ ଚାହିଁ ବୋଇଲେ କ୍ରୋଧରେ, କିମ୍ପା ଅସ୍ତ୍ର ପ୍ରହାରିଲୁ ଗଣେଶ ଉପରେ। ପରମ ଧାର୍ମିକ ତୋର ଜନ୍ମ ବିପ୍ରକୂଳେ, ବିଷ୍ଣୁ ଭକ୍ତ ବୋଲି ତୋତେ ବୋଲନ୍ତି ସକଳେ। ପିତା ତୋର ଯମଦଗ୍ନି ରେଣୁକା ତୋ ମାତା, ଶିବଙ୍କ ପ୍ରସାଦେ ତୁହି ହେଲୁ ଜଗଜିତା। ତୋହର ପରମ ଗୁରୁ ଦେବ ତ୍ରିଲୋଚନ, ଗୁରୁ ଦକ୍ଷିଣା କି ଦେଲୁ କହରେ ନନ୍ଦନ। ଗୁରୁ ତୁଲ୍ୟ ଗୁରୁ ପୁତ୍ର ଆରେ ରେ ଅଜ୍ଞାନ, ଅସ୍ତ୍ରାଘାତ କଲୁ ନର୍କେ ହୋଇବୁ ପତନ। କ୍ଷତ୍ରିୟ ସଂହାରୀ ମନେ ବହି ଅଳଙ୍କାର, ଗଣେଶଙ୍କ ପରେ କଲୁ କୁଳର ପ୍ରହାର। ଅଗ୍ରପୂଜ୍ୟ ଗଣପତି ମହାବଳବାନ, 14 ଭୁବନେ ବୀର ନାହିଁ ତା ସମାନ। ତୋର ତୁଲ୍ୟ ଶତ ଶତ ବୀର ବଧି ପାରେ, ବିଷ୍ଣୁ ଅଂଶେ ଅବତାର ଶିବ ବଂଶଧରେ। ଭ୍ରାତୃଜ୍ଞାନେ ଛାଡ଼ି ଦେଲା ତୋତେ ଦୟା କରି, କ୍ଷଣ করে ପାରେ ସେହି ଜଗତ ସଂହାରୀ। କହୁଁ କହୁଁ ଭଗବତୀ କ୍ରୋଧେ ପ୍ରଜ୍ୱଳିତ, ଶତ ଶତ ଦେବୀ ଗଣ ଅଙ୍ଗୁ ହେଲେ ଜାତ। ଭୟଙ୍କର ବେଶ ଧରି ନୃତ୍ୟ ଆରମ୍ଭିଲେ, ବିକଟ ହସରେ ଚଉଦିଗ କମ୍ପାଇଲେ। ହସ୍ତେ ଶୂଳ ଧରି ଦେବୀ ବୋଇଲେ ପାମର, ମୋର ଆଗେ ଦେଖାଉ ତୁ ବୀର ଅହଙ୍କାର। କାର ବଳେ କ୍ଷତ୍ରି କୁଳ ସଂହାରିଲୁ ହେଳେ, ସୁଚନ୍ଦ୍ରକୁ ଜିଣିଲୁ ତୁ କହ କାହା ବଳେ। ଆଜି ଏହି ଶୂଳେ ତୋର ଘେନିବି ଜୀବନ, କେମନ୍ତେ ରଖିବେ ତୋର ଗୁରୁ ତ୍ରିଲୋଚନ। ଏତେ କହି ଅଟ୍ଟହାସ କଲେ କପ୍ରକାଶ, କମ୍ପିଲା ପାତାଳ ଦେଶ ପୃଥିବୀ ଆକାଶ। ଦେଖି ପରଶୁରାମ ଭୟେ ହେଲେ କମ୍ପମାନ, ଉଚ୍ଚ ଡାକ ଦେଲେ ମୋତେ ରଖ ଭଗବାନ। ବିପଦ ଭଞ୍ଜନ ହରି ବାରେ ରକ୍ଷା କର, ଉଦ୍ଧର ବିପଦ ପଙ୍କୁଆ ହେ ଚକ୍ରଧର। ଅଗତିର ଗତି ତୁମ୍ଭେ ଅନାଥର ନାଥ, ଦୁଃଖୀ ଦୁଃଖ ନିବାରଣ ଜଗତର ତାତ। ପୁତ୍ର ଦୁଃଖେ କ୍ରୋଧ କରି ଦେବୀ ଦିଗମ୍ବରୀ, ମାରିବାକୁ ଆସିଛନ୍ତି ହସ୍ତେ ଶୂଳ ଧରି। ତୁମ୍ଭେ ବିପଦୁ ଯେବେ ନ ରଖିବ ମୋତେ, ଅଖ୍ୟାତି ପତାକା ନିଶ୍ଚୟ ଉଡ଼ିବ ଜଗତେ। ଆତଙ୍କେ ଡାକିଲେ ଯହୁଁ ଯମଦଗ୍ନି ସୁତ, ବୈକୁଣ୍ଠପୁରେ ଥିଲେ କମଳାଙ୍କ କାନ୍ତ। ଅନ୍ତରେ ଜାଣିଲେ ଅନ୍ତର୍ଯ୍ୟାମୀ ଦୟାମୟ,
ବିପଦରେ ପଡ଼ି ଡାକେ ଋଷି ରତନୟ। ଭକ୍ତ ପ୍ରିୟ ଭକ୍ତ ଦୁଃଖ ନ ପାରିଲେ ସହି, ଶଙ୍ଖ ଚକ୍ର ଧରିବି ଯେ କଲେ ଭାବଗ୍ରାହୀ। ଶ୍ରୀହରିଙ୍କ ପାଦ ପଦ୍ମ ଭଜ ସାଧୁ ଜନ, ଅନ୍ତକାଳେ ଏକମାତ୍ର ସେହି ମହାଧନ। ଗଣେଶ ଚରିତ ରସ ଅମୃତ ସମାନ, ନିରନ୍ତରେ ପ୍ରିୟଜନେ ଛାଡ଼ି ଯୋଗ ଧ୍ୟାନ। ଉମାସୁତ ଗଣନାଥ ପାଦ ପଦେ ଭକ୍ତି, ରହୁ ଦ୍ୱିଜ ବାସୁଦେବ କରଇ ବିନତି। ଛଦ୍ମବେଶୀ ଦ୍ୱିଜ ବାକ୍ୟେ ଉମାଙ୍କର କ୍ରୋଧ ଶାନ୍ତି। ଏଥୁ ଅନନ୍ତରେ କଥା ଶୁଣ ସୁଜ୍ଞାନର, ପରଶୁରାମ ସ୍ତବ ଶୁଣି ଦେବ ଗଦାଧର। ଉପସ୍ଥିତ ହେଲେ ଆସି କୈଳାସପୁରେ, ତ୍ରିଗୁଣ ପଇତା ଶୋହେ ବାମ କାନ୍ଧ ପରେ। ଶ୍ଵେତ ବସ୍ତ୍ର ପିନ୍ଧିଛନ୍ତି ଦକ୍ଷିଣେ ଉତ୍ତରୀ, ଧୀରେ ଧୀରେ ଚାଲୁଛନ୍ତି ମତ ଗଜ ପରି। କୁଶବଟୁ ତମ୍ଭା ପାତ୍ରୀ ଶୋଭା ପାଏ କରେ, ଊର୍ଦ୍ଧ୍ୱ ପୁଣ୍ଡରୀକ ଚିତା ଶୋହେ ଲଲାଟରେ। ବାହୁ ଯୁଗଳରେ ଶୋହେ ବଳୟ କେଉର, କଣ୍ଠ ଦେଲେ ବିରାଜଇ ତୁଳସୀର ହାର। ଅପୂର୍ବ ସୁନ୍ଦର ରୂପ ନାହିଁ ତ୍ରିଭୁବନେ, ସାମବେଦ ଉଚ୍ଚାରଣ କରନ୍ତି ବଦନେ। ଜ୍ୱଳନ୍ତ ନଳ ପ୍ରାୟ ଦିଶେ ଦେହ କାନ୍ତି, କୈଳାସ ନଗରେ ଆସି ହୋଇଲେ ଅତିଥି। ପୁରିଛି ସତ ହାସେ ବଦନ କମଳ, ରୂପ ଦେଖି ସଦା ଶିବ ସ୍ନେହେ ହେଲେ ଭୋଳ। ଦ୍ୱିଜ ପାଦେ ନମସ୍କାର କଲେ ପଶୁପତି, ଚରଣ କମଳ ତଳେ ପଡ଼ିଲେ ପାର୍ବତୀ। କୁଶଳ ବାରତା ପୁଛା କଲେ ତ୍ରିଲୋଚନ, ଭକତିରେ ପୂଜା କଲେ ଅତିଥି ଚରଣ। ବୋଇଲେ ଭଦ୍ରିଜ ଆଜ ମୋହର ଜୀବନ, ସଫଳ ହୋଇଲା ପାଇ ତୁମ୍ଭ ଦର୍ଶନ। ଭାଗ୍ୟ ଥିଲେ ତୁମ୍ଭ ତୁଲ୍ୟ ଅତିଥି ମିଳଇ, ଅତିଥି ପୂଜିଲେ ସୁଖେ ବୈକୁଣ୍ଠେ ବସଇ। ଯେହୁ ବିଷ୍ଣୁ ସେହି ଜାଣ ଅତିଥି ବ୍ରାହ୍ମଣ, ଅତିଥି ସନ୍ତୋଷେ ତୋଷ ପ୍ରଭୁ ନାରାୟଣ। ନ କରେ ଯେ ବଣ ଜନ ଅତିଥି ସତ୍କାର, ନାରାୟଣ ଦ୍ରୋହୀ ହୁଏ ଜନ୍ମ ଜନ୍ମାନ୍ତର। ଅତିଥି ବିମୁଖ ହୋଇ ଘରୁ ଫେରିଗଲେ, ଘୋର ନରକରେ ପଡ଼େ ପିତୃଗଣ ତୁଲେ। ଅତିଥିର ଦେହେ ଥାଏ ଯେତେ କପାତକ, ତାହା ଦେଇ ସଙ୍ଗେ ଘେନି ଯାଏ ପୁଣ୍ୟ ଯାକ। ଅତିଥି ଯେ ତିରସ୍କାର କରେ କ୍ରୋଧ ଭରେ, ଅଥବା ବହୁତ ଶାସ୍ତି ଦିଏ ଅହଙ୍କାରେ। ତା ସମାନ ପାପୀ ନାହିଁ ଜଗତରେ କେହି, 7 ଜନ୍ମ ଯାଏ ନରକରେ ପଡ଼େ ସେହି। ଅତିଥି ପରମ ଗୁରୁ ଆହେ ଦ୍ୱିଜବର, ଦୟା କରି ମମ ପୂଜା କର ଅଙ୍ଗୀକାର। ଶିବଙ୍କ ବଚନେ ତୋଷ ହୋଇ ଦ୍ୱିଜମଣି, ଧୀରେ ଧୀରେ ବୋଇଲେ ଭସୁଣ ଶୂଳ ପାଣି। ଶୁଣ ଶୁଣ ହୈମବତୀ ମୋହର ବଚନ, ଆସିଅଛି ଯହିଁ ପାଇଁ କୈଳାସ ଭୁବନ। ତାହାର କାରଣ ମୁହିଁ କହୁଛି ବୁଝାଇ, ଏକ ଧ୍ୟାନ ବେନି ଜନେ ଶୁଣ ମନ ଦେଇ। ପରମ ବୈଷ୍ଣବ ଏହି ଯମଦଗ୍ନି ସୁତ, ନିରନ୍ତର ହରି ପାଦେ ଥାଏ ୟାର ଚିତ। ଭକ୍ତର ଅଧୀନ ଦେବ ଦେବ ନାରାୟଣ, ପ୍ରାଣପଣେ ଭକତଙ୍କୁ କରନ୍ତି ରକ୍ଷଣ। ଭକତଙ୍କ ପାଇଁ ହସ୍ତେ ଶଙ୍ଖ ଚକ୍ର ଧରି, ନିରନ୍ତର ଜଗତରେ ବୁଲୁଥାନ୍ତି ହରି। ଯେହୁ ଜନ ଗୁରୁ ପାଦେ କରଇ ଭକତି,
ଏକାନ୍ତ ହୃଦୟରେ କରେ ଗୁରୁ ପୂଜା ନୀତି। ତାଠାରେ ସର୍ବଦା ତୋଷ ଥାନ୍ତି ନର ହରି, ଯତନେ ରଖନ୍ତି ତାକୁ ହସ୍ତେ ଚକ୍ର ଧରି। ପରଶୁରାମଙ୍କ ଗୁରୁ ତୁମ୍ଭେ ତ୍ରିଲୋଚନ, ଗୁରୁ ବିନା କ୍ରିୟା କର୍ମ ନ ହୁଏ ସାଧନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଜ୍ଞାନ ଦାତା, ଗୁରୁ ହିଁ ପରମ ବ୍ରହ୍ମ ଗୁରୁ ପିତା ମାତା। ପୁତ୍ର ହୁଁ ଅଧିକ ଶିଷ୍ୟ ଜାଣ ହିମବତୀ, ଶିଷ୍ୟ ବୋଧେ କେଉଁ ପରି ବଳାଉଛ ମତି। ଜଗତ ଜନନୀ ତୁମ୍ଭେ ପ୍ରକୃତି ରୂପିଣୀ, ଅଟନ୍ତି ପରମ ଜ୍ଞାନୀ ଦେବ ଶୂଳ ପାଣି। କ୍ରୋଧ ଶାନ୍ତ କର ଦେବୀ ହୃଦେ ଦୟା ଧର, ତୁମ୍ଭର ପରମ ଶିଷ୍ୟ ରେଣୁକା କୁମର। ଦ୍ୱିଜବର ବାକ୍ୟ ଶୁଣି ଦେବୀ ହୈମବତୀ, ହୃଦୟରୁ କ୍ରୋଧ ତେଜି ହେଲେ ଶାନ୍ତ ମୂର୍ତ୍ତି। ପୁନରପି ବୋଇଲେ ସେ ଅତିଥି ବ୍ରାହ୍ମଣ, ତବ ପୁତ୍ର ଗଣେଶ ଯେ ସ୍ୱୟଂ ନାରାୟଣ। ବିଷ୍ଣୁ ଅଂଶେ ଅବତାର ଏ ପରଶୁରାମ, ଭାର ନିବାରଣ ଅର୍ଥେ ଏହାଙ୍କ ଜନମ। ପରଶୁରାମ ଗଜାନନେ ନାହିଁ ଭିନ୍ନ ଭିନ୍ନ, ଏ ଦୁଇ ପୁତ୍ରଙ୍କୁ ଯତ୍ନେ କର ଗୋପାଳନ। ଗଣେଶଙ୍କ ଏକ ନାମ ହେଲା ଗଜଦନ୍ତ, ଶ୍ରଦ୍ଧାରେ ନାମ ଜପଇ ଯେ ଅନବରତ। ଜୀବନ୍ତେ ପରମ ସୁଖ ଅନ୍ତେ ଲଭେ ମୁକ୍ତି, ଆବର କଥା ଏ ଶୁଣ ଦେବୀ ହୈମବତୀ। ହେରମ୍ବ ଗଣେଶ ଏକ ଦନ୍ତ ଗଜାନନ, ସୁପକର୍ଣ୍ଣ ଗ୍ରହାଗ୍ରହ ବିଘ୍ନ ବିନାଶନ। ଲମ୍ବୋଦର ଏହି 8 ନାମ ଯେ ଜପଇ, ଅନ୍ତକାଳେ ବଇ କୁଣ୍ଠ ପୁରେ ସେ ବସଇ। ଭକତିରେ ଗଣେଶଙ୍କ ପୂଜା ଯେହୁ କରେ, ପଞ୍ଚ ଉପଚାରେ ଅବା ଷୋଡ଼ଶୋପଚାରେ। ସୁଗନ୍ଧ ଚନ୍ଦନ ପୁଷ୍ପ ଧୂପ ଦୀପ ଦେଇ, ଗଣେଶଙ୍କ ଅଗ୍ରେ 8 ନାମକୁ ଜପଇ। ଧର୍ମ ଅର୍ଥ କାମ ମୋକ୍ଷ ଲଭେ ସେହି ଜନ, ତା ପ୍ରତି ସନ୍ତୁଷ୍ଟ ହନ୍ତି ଦେବ ଭଗବାନ। ଏତେ କହି ଦ୍ୱିଜମଣି ମୌନେ ରହିଲେ, ଶାନ୍ତମୂର୍ତ୍ତି ହୋଇ ଦେବୀ ଆସନେ ବସିଲେ। ଅଗ୍ରପୂଜ୍ୟ ଗଣାଧୀପ ଚରଣ କମଳେ, ଦ୍ୱିଜ ବାସୁଦେବ ମନ ରହୁ ସୁନିଶ୍ଚଳେ। ଭୃଗୁପତିଙ୍କ ପାର୍ବତୀଙ୍କ ସାନ୍ତ୍ୱନା ଉସ୍ତବ ଏବଂ ତୀର୍ଥେ ଗମନ। ଏଥୁ ଅନନ୍ତରେ କଥା ଶୁଣ ସାଧୁବର, ପରଶୁରାମଙ୍କୁ ଚାହିଁ ଦେବ ଚକ୍ରଧର। ବୋଇଲେ ଭମୁନିବର କୁହ କି ନିମନ୍ତେ, ପରଶୁ ପ୍ରହାର କଲ ଗଣେଶଙ୍କ ଦନ୍ତେ। ଦେବଦେବ ଗଣେଶ୍ୱର ବିଷ୍ଣୁ ଅବତାର, ନିମିଷେ ଜଗତ କରି ପାରନ୍ତି ସଂହାର। ଦ୍ୱିଜ କୂଳେ ଜନ୍ମି କ୍ରୋଧୀ ହେବା ଅନୁଚିତ, କ୍ରୋଧ ଅହଙ୍କାର କରେ ଆପଣାକୁ ହତ। ଜଗତ ଈଶ୍ୱରୀ ଏହି ଶିବଙ୍କ ଘରଣୀ, ଜଗତର ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ। ତାହାଙ୍କୁ ସନ୍ତୋଷ କର ଆହେ ମତିମାନ, ଏତେ କହି ଅନ୍ତର୍ଧ୍ୟାନ ହେଲେ ଭଗବାନ। ଏଥୁ ଅନ୍ତେ ଯମଦଗ୍ନି ଋଷିଙ୍କ କୁମର, ପାର୍ବତୀଙ୍କ ପାଦ ତଳେ କଲେ ନମସ୍କାର। କର ଯୋଡ଼ି ଉଭା ହୋଇ ଆରମ୍ଭିଲେ ସ୍ତୁତି, ଜୟ ଜୟ ଦୟାମୟୀ ଜୟ ଭଗବତୀ। ଜଗତ ଜନନୀ ଦେବୀ ଜଗତ ପାଳିନୀ, ଶରୀରରୁ ଜାତ କଲୁ 64 ଯୋଗିନୀ। ଦେବତାଙ୍କ ପାଇଁ ଦୁର୍ଗା ରୂପେ ହେଲୁ ଜାତ, ନିମିଷେ ଅସୁର ବଂଶ କଲୁ ତୁ ନିପାତ। ମୁହିଁକି କହିବି ମୋର ଅଛି କେତେ ଜ୍ଞାନ, ସବୁ ପୁତ୍ର ମଧ୍ୟେ ମୁହିଁ ଅଧମ ସନ୍ତାନ।
ପୁତ୍ର ଦୋଷ କ୍ଷମା ଯେବେ ମାତା ନ କରିବ, କେମନ୍ତେ ସେ ଶିଶୁ କୁହ ଜୀବନେ ବଞ୍ଚିବ। ଅଜ୍ଞାନ ପୁତ୍ରକୁ ମାତ ମାର ବା ତାର, ପାଦେ ପଡ଼ି ମାଗୁଅଛି ଦୋଷ କ୍ଷମା କର। ପରମ ସନ୍ତୁଷ୍ଟ ହୋଇ ଦେବୀ ଭଗବତୀ, କର ଧରି ଆଣି ବସାଇଲେ ନିଜ କତି। ବୋଇଲେ ରେ ପୁତ୍ର ଆଜୁ ହୋଇବୁ ଅମର, ତୋର ମନୋରଥ ସିଦ୍ଧ କରିବେ ଶଙ୍କର। ଶୁଣି ପରଶୁରାମ କଲେ ଗଣେଶଙ୍କୁ ସ୍ତୁତି, ଜୟ ଜୟ ଗଜାନନ ଦେବ ଗଣପତି। ଅଧମ ପାମର ମୋର ନାହିଁ କିଛି ଜ୍ଞାନ, ନିଜ ଗୁଣେ ଦୋଷ କ୍ଷମା କର ମତିମାନ। ଏତେ କହି ଅନ୍ତର୍ଧ୍ୟାନ ହେଲେ ଭଗବାନ, ଏଥୁ ଅନ୍ତେ ଯମଦଗ୍ନି ଋଷିଙ୍କ କୁମର। ପାର୍ବତୀଙ୍କ ପାଦ ତଳେ କଲେ ନମସ୍କାର, କର ଯୋଡ଼ି ଉଭା ହୋଇ ଆରମ୍ଭିଲେ ସ୍ତୁତି। ଜୟ ଜୟ ଦୟାମୟୀ ଜୟ ଭଗବତୀ, ଜଗତ ଜନନୀ ଦେବୀ ଜଗତ ପାଳିନୀ। ଶରୀରରୁ ଜାତ କଲୁ 64 ଯୋଗିନୀ, ସନ୍ତୋଷରେ ଗଣପତି ଦେଲେ ତାଙ୍କୁ ବର। ଆଜିଠାରୁ ମିତ୍ର ତୁମ୍ଭେ ହୋଇଲ ଆମ୍ଭର, ଆନନ୍ଦିତ ହୋଇ ତହିଁ ଗଲେ ପରଶୁରାମ। କାର୍ତ୍ତିକେୟ ପାଦ ତଳେ କଲେ କ ପ୍ରଣାମ, ସନ୍ତୋଷେ ବୋଇଲେ ଦେବ ଦେବ ଷଡ଼ାନନ। ଆଜିଠାରୁ ଭ୍ରାତା ହେଲି ହେ ଋଷି ନନ୍ଦନ, ଆନନ୍ଦିତ ହୋଇ ଦେବ ଦେବ ଶୂଳ ପାଣି। ପରଶୁରାମଙ୍କୁ ପାଶେ ବସାଇଲେ ଆଣି, ପୁଛା କଲେ କି ନିମନ୍ତେ ଆସିଛ ଏ ସ୍ଥାନେ। ବୋଇଲେ ପରଶୁରାମ ଶିବ ବିଦ୍ୟମାନେ, 21 ବାର କଲି କ୍ଷତ୍ରିୟ ସଂହାର। ଏ ମହାପାପରୁ କେନେ ପାଇବି ଉଦ୍ଧାର। ତୁମ୍ଭେ ମୋର ଇଷ୍ଟ ଦେବ ଗୁରୁ ଜ୍ଞାନ ଦାତା, ତୁମ୍ଭେ ହର୍ତ୍ତା ତୁମ୍ଭେ କର୍ତ୍ତା ତୁମ୍ଭେ ପିତା ମାତା। ଏ ଘର ସଙ୍କଟ ମୋତେ କରନ୍ତୁ ଉଦ୍ଧାର, ଏହା ଶୁଣି ଧୀରେ ଧୀରେ ବୋଇଲେ ଶଙ୍କର। କାମରୂପୀ ତୀର୍ଥକୁ ଯେ ଚଳ ଏହି କ୍ଷଣି, ଏ ସଂସାରେ ତାକୁ ଶ୍ରେଷ୍ଠ ତୀର୍ଥ ମଧ୍ୟ ଗଣି। ସେ ତୀର୍ଥେ କାମାକ୍ଷୀ ଦେବୀ କରୁଛନ୍ତି ବାସ, ତାହାଙ୍କୁ ପୂଜିଲେ ସର୍ବ ପାପ ଜୀବ ନାଶ। ବ୍ରହ୍ମପୁତ୍ର ନାମେ ଏକ ନଦୀ ଅଛି ତହିଁ, ସେ ପବିତ୍ର ଜଳେ ସ୍ନାନ କର ବେଗେ ଯାଇ। କାମରୂପ ତୀର୍ଥେ ଅଛି ଏକ ତୀର୍ଥ କୁଣ୍ଡ, ସବୁ ତୀର୍ଥ ମାନେ ତହିଁ ହୋଇଛନ୍ତି ରୁଣ୍ଡ। ପାତକ ନାସିନୀ ଗଙ୍ଗା ଛନ୍ତି ଗୁପତରେ, ସମସ୍ତ ପାତକ ଧ୍ୱଂସ କର ସେ ସ୍ଥାନରେ। ଶୁଣିନ ପରଶୁରାମ ଉଠି ତତକ୍ଷଣେ, ନମସ୍କାର କଲେ ଶିବ ଶିବାଙ୍କ ଚରଣେ। ଗଣେଶ କାର୍ତ୍ତିକ ପାଦେ କଲେ କ ପ୍ରଣାମ, ତହୁଁ ବେଗେ ଚଳି ଗଲେ ବୀର ପରଶୁରାମ। ହୃଦୟ କମଳେ ଗୁରୁ ନାମକୁ ଉଚ୍ଚାରି, ଉପବାସେ ଚଳି ଗଲେ ସେ ପରଶୁଧାରୀ। ନାନା ଦେଶ ଗ୍ରାମ ନଦ ନଦୀ ପାରି ହେଲେ, ସନ୍ଧ୍ୟାକାଳେ କାମ ରୂପ ତୀର୍ଥରେ ମିଳିଲେ। ତୀର୍ଥ ଜଳେ ସ୍ନାନ କଲେ ବିଧି ଅନୁସାରେ, କାମାକ୍ଷା ଦେବୀଙ୍କ ପୂଜା କଲେ ଭକ୍ତି ଭରେ। ପାପ ଧ୍ୱଂସ କରି ତହୁଁ ଦେବ ପରଶୁରାମ, ଆନନ୍ଦରେ ଚଳିଗଲେ ଆପଣା ଆଶ୍ରମ। ଗଣେଶ ପୁରାଣ କଥା ଅମୃତ ସମାନ, ନିରନ୍ତରେ ଶ୍ରବଣରେ ପ୍ରିୟ ସାଧୁଜନ। ଗଣପତି ପାଦ ପଦ୍ମେ ରହୁ ମୋର ମନ, ଦ୍ୱିଜ ବାସୁଦେବ ଏହା ଚିନ୍ତେ ଅନୁକ୍ଷଣ। ଗଣେଶଙ୍କ ସ୍ତବ ପାଠ। ଶୁଣ ଶୁଣ ଯୁଧିଷ୍ଠିର ଏଥୁ ଅନନ୍ତରେ, ଗଣେଶ ସମାନେ ଦେବ ନାହିଁ ସଂସାରେ।
ଭକତିରେ ତାଙ୍କ ପୂଜା କରେ ଯେହୁ ଜନ, ଜଗତରେ ତା ସମାନେ ନାହିଁ ପୁଣ୍ୟବାନ। ପୋଛା କଲେ ଯୁଧିଷ୍ଠିର କହ ହେ ଶ୍ରୀପତି, କେମନ୍ତେ ସନ୍ତୁଷ୍ଟ ହୋଇ ପ୍ରଭୁ ଗଣପତି। ବିସ୍ତାରି କୁହନ୍ତୁ ତାହା ଆମ୍ଭ ଗ୍ରତରେ, ତବ ମୁଖ ଶୁଣି ସୁଖୀ ହେବି ମୁଁ ମନରେ। ଏହା ଶୁଣି ବୋଇଲେ ସେ ଦେବ କି ତୁମ୍ଭର, ରକତ ଚନ୍ଦନ ପୁଷ୍ପ ବାନାନା ଉପହାର। ଅକ୍ଷତ ନୈବେଦ୍ୟ ବସ୍ତ୍ର ନାନାବିଧ ଫଳ, ନାନାବିଧ ପୁଷ୍ପ ଗନ୍ଧ ବିଲ୍ୱପତ୍ରୀ ମାଳ। ଭକତିରେ ତାଙ୍କ ପାଦେ କରି ସମର୍ପଣ, କର ଯୋଡ଼ି ଏଇ ସ୍ତବ କରିବ ପଠନ। ନମ ନମ ଗଣପତି ନମ ଲମ୍ବୋଦର, ଜାନାମ ସ୍ମରଣେ ନଷ୍ଟ ହୁଏ ପାପ ଭାର। ଦେବ ସୈନ୍ୟ ସେନାପତି ହୋଇ ଷଡ଼ାନନ, ଯାହାଙ୍କ ପ୍ରସାଦେ ଜୟୀ ହେଲେ ତ୍ରିଭୁବନ। ସେହି ଦେବ ଦେବ ପାଦେ ସଦା ନମସ୍କାର, କରୁଣା ସାଗର ସର୍ବଗୁଣର ଆଧାର। ତୁମ୍ଭେ ଦେବ ଏକଦନ୍ତ ତୁମ୍ଭେ ଚତୁର୍ଦନ୍ତ, ତ୍ରିନୟନ ଗଜାନନ ତୁମ୍ଭେ ରକ୍ତ ନେତ୍ର। ଦ୍ୱିଦନ୍ତ ଦ୍ୱିଭୁଜ ତୁମ୍ଭେ ଚତୁର୍ଭୁଜ ଧାରୀ, ଷୋଳହସ୍ତ ବହ୍ନି ବକ୍ତ୍ର ଭକ୍ତ ପ୍ରିୟକାରୀ। ଅମ୍ବିକେୟ ବରଦାତା ଜୟ ବିବର୍ଦ୍ଧନ, ତବ ପାଦ ପଦ୍ମ ଦୁଇ କରୁଛି ବନ୍ଦନ। ମଦମତ ବିରୂପାକ୍ଷ ତୁମ୍ଭେ ମହାମତି, କୋଟି ସୂର୍ଯ୍ୟ ଦୀପ୍ତିମାନ ସୁନିର୍ମଳ କାନ୍ତି। କୋଟି ତଟେ ରକ୍ତ ବସ୍ତ୍ର କରିଛ ଧାରଣ, ତବ ପାଦ ପଦ୍ମେ ଦେବ ପଶୁଛି ଶରଣ। ଏହିପରି ସ୍ତବ କରି ଦୃଢ଼ ଭକତିରେ, ରକତ କୁସୁମେ ପୂଜା କରେ ଲମ୍ବୋଦରେ। ପାଦ ପଦ୍ମେ ଗଙ୍ଗା ଜଳ କଲେ ସମର୍ପଣ, ସୁଗନ୍ଧ କୁସୁମେ ପୂଜା କରଇ ଚରଣ। ସର୍ବବିଘ୍ନ ନାଶ ହୁଏ ପାଏ ନାନା ସୁଖ, ଅପୁତ୍ରିକ ଜନ ନିଶ୍ଚୟ ଦେଖେ ପୁତ୍ର ମୁଖ। ପ୍ରତିଦିନ ସନ୍ଧ୍ୟାରେ ଯେବେ ଯେ ଭକ୍ତି ଭରେ, କର ଯୋଡ଼ି ଗଣେଶଙ୍କ ସ୍ତବ ପାଠ କରେ। ନିଶ୍ଚୟ ମୁକ୍ତି ଲାଭ କରେ ସେହି ଜନ, ଗଣେଶ ପୁରାଣ ଏହି ଅପୂର୍ବ ଆଖ୍ୟାନ। ଶୁଣି ଯୁଧିଷ୍ଠିର ମନେ ଆନନ୍ଦ ହୋଇଲେ, ହରିଙ୍କ ଚରଣେ ନମି ଜାଣିଲି ବୋଇଲେ। ଗଣେଶଙ୍କ ପାଦ ରଜ ପଡ଼ୁ ମୋର ଶିରେ, ଦ୍ୱିଜ ବାସୁଦେବ ଏହା ଭାବେ ନିରନ୍ତରେ। ଗଣନାଥଙ୍କ ପରିଣୟ। ଶ୍ରୀକୃଷ୍ଣ କହନ୍ତି ଶୁଣ ଧର୍ମ ଯୁଧିଷ୍ଠିର, ଯାହାକି ଶୁଣିଲେ ସର୍ବ ପାପ ହେବ ଦୂର। ତାହା କହୁଅଛି ଶୁଣ ସାବଧାନ ହୋଇ, ଯେମନ୍ତେ ବିବାହ ହେଲେ ଗଣେଶ ଗୋସାଇଁ। ଯେଉଁପରି କଳି କଲେ ଗଣେଶ କାର୍ତ୍ତିକ, ଶୁଣିଲେ ପଢ଼ିଲେ ଜନେ ଖଣ୍ଡିବେ ପାତକ। ଗଣେଶ ରହିଲେ ଶିବ ପାର୍ବତୀଙ୍କ ପୁରେ, ବିଷ୍ଣୁ ବୈକୁଣ୍ଠକୁ ଗଲେ ଗରୁଡ଼ ପିଠିରେ। ଶିବ ପାର୍ବତୀଙ୍କ ସ୍ନେହ ବଢ଼ିଲା ଅପାର, ଗଣେଶ ସେବନ୍ତୀ ମାତା ପିତାଙ୍କ ପୟର। ଗଣେଶ କାର୍ତ୍ତିକ ଦୁଇ ଭାଇଙ୍କର ପ୍ରୀତି, ବଢ଼ିବାରୁ ଆନନ୍ଦିତ ହୋଇଲେ ପାର୍ବତୀ। ସେ ଦୁହିଁଙ୍କ ପ୍ରୀତି ଦେଖି ସନ୍ତୋଷ ଶଙ୍କର, ଏଥୁ ଅନନ୍ତରେ ଶୁଣ ଦିବ୍ୟ ସମାଚାର। ଏକ ଦିନେ ଶଙ୍କରଙ୍କୁ ବୋଇଲେ ପାର୍ବତୀ, ପୁତ୍ରଙ୍କର ବିବାହ କାଳ ହେଲା ଉପସ୍ଥିତି। ଗଣେଶ କାର୍ତ୍ତିକ ଦୁହେଁ ଆମ୍ଭର କୁମର, ଦୁହିଁଙ୍କି କରନ୍ତୁ ବିବାହ ଆହେ ପ୍ରାଣେଶ୍ୱର। ଏହା ଶୁଣି ବୋଇଲେ କଦେବ ପଶୁପତି, ସେଥିପାଇଁ ଦୁହେଁ କଳି କରୁଥାନ୍ତି ନୀତି। କାର୍ତ୍ତିକ ବୋଲଇ ମୁହିଁ ଅଟେ ବଡ଼ ଭାଇ,
ମୁହିଁ ଆଗ ବିଭା ହେବି ପଛେ ହେବୁ ତୁହି। ଗଣେଶ ବୋଲି ମୁହିଁ ଯେ ହେଲି ଅଗ୍ର ପୂଜ୍ୟ, ମାନେ ଶ୍ରେଷ୍ଠ ହେଲି ତୁମ୍ଭ ଠାରୁ ହେ ଅଗ୍ରଜ। ମୁହିଁ ଆଗ ବିଭା ହେବି ପଛେ ହେବ ତୁମ୍ଭେ, କାହାକୁ ବିବାହ ଆଗ କରିବା ଯେ ଆମ୍ଭେ। କାର୍ତ୍ତିକକୁ ବିବାହ କଲେ ଗଣେଶ କାନ୍ଦିବ, ଗଣେଶକୁ ବିବାହ କଲେ କାର୍ତ୍ତିକ ରୁଷିବ। ଏହିପରି ଚିନ୍ତା କରି ସେ ଶିବ ପାର୍ବତୀ, ଡାକି ଆଣି ସେ ଦୁହିଁକି ଆପଣାର କତି। ବୋଇଲେ ରେ ବାବୁ ଶୁଣ କାର୍ତ୍ତିକ ଗଣେଶ, ତୁମ୍ଭ ଦୁଇ ଭାଇଙ୍କର ବିବାହ ବୟସ। ଦୁହେଁ ତ ସମାନ ଅଟ ଆମ୍ଭ ଦୁହିଁଙ୍କର, ଦୁହିଁଙ୍କ ଠାରେ ତ ସ୍ନେହ ସମାନ ଆମ୍ଭର। ଯାକୁ ଆଗ ବିବାହ ଦେବୁ ସେ ଆନନ୍ଦ ହେବ, ପଛକୁ ଯିଏ ରହିବ ସେ ଦୁଃଖ କରିବ। ଏ କାରଣ କହୁଅଛୁ ତୁମ୍ଭଙ୍କୁ ଏମନ୍ତ, ନବଖଣ୍ଡ ମେଦିନୀକୁ ସାଗର ପର୍ଯ୍ୟନ୍ତ। ଯେ ବୁଲି ଆସିବ ଆଗ ତାକୁ ବିବାହ ଦେବୁ, ଜ୍ୟେଷ୍ଠ କନିଷ୍ଠ ବିଚାର ଆମ୍ଭେ ନ କରିବୁ। ଶୁଣି କାର୍ତ୍ତିକେୟ ମନେ ଆନନ୍ଦ ହୋଇଲେ, ଗଣେଶଙ୍କ ମୁଖ ଚାହିଁ ଏମନ୍ତ ବୋଇଲେ। ମୋହର ବାହନ ଯେଣୁ ଅଟଇ ମୟୂର, ତେଣୁ ପୃଥ୍ୱୀ ବୁଲିବାକୁ ନାହିଁ ମୋର ଡର। ତା ପିଠିରେ ବସିଲେ ସେ ଶୂନ୍ୟ ଉଡ଼ିଯିବ, ପୃଥିବୀ ଭ୍ରମି ଦିନକ ମଧ୍ୟେ ଯେ ଫେରିବ। ନିଶ୍ଚୟ ବୁଝିଥିବି ଆଗ ବିଭା ମୁଁ ହୋଇବି, ଏହା କହି ଭ୍ରମିବାକୁ ଗଲେ ସେ ପୃଥିବୀ। ମୟୂର ପିଠିରେ ଚଢ଼ି ଉଡ଼ିଲେ ଶୂନ୍ୟରେ, ଗଣେଶ ବିଚାର କଲେ ଆପଣା ମନରେ। ମୋହର ବାହନ ପୁଣି ଅଟଇ ମୂଷିକ, ନେଉଳ ବିରାଡ଼ିଙ୍କର ଅଟଇ ସେ ଭକ୍ଷ। ତାଙ୍କ ଡରେ ଗାତେ ଲୁଚି ଥାଏ ସବୁବେଳେ, ଅଳିଆ ବୁଜୁଳି କାଟେ ଲୁଚି ନିଶା କାଳେ। ସେ କାହୁଁ ପୃଥିବୀ ଯାକ ବୁଲାଇ ପାରିବ, ଜାଣିଲି କାର୍ତ୍ତିକ ନିଶ୍ଚୟ ଆଗ ବିଭା ହେବ। ଏମନ୍ତ ବହୁତ ଚିନ୍ତା କରି ସେ ଗଣେଶ, କଥା ଏକ ପାଞ୍ଚି ମନେ ବାନ୍ଧିଣ ସାହସ। ବିଧି ଅନୁସାରେ ସ୍ନାନ ନିତ୍ୟ କର୍ମ ସାରି, ଗୋମୟ ଜଳରେ ପୂଜା ସ୍ଥାନ ଶୁଦ୍ଧ କରି। ମୃଗ ଛାଲ ଖଣ୍ଡି ଏକ ବିଛାଇଲେ ତହିଁ, ଧୂପ ଦୀପ ଗନ୍ଧ ପୁଷ୍ପ ଆଣି ତହିଁ ଥୋଇ। ଈଶ୍ୱର ପାର୍ବତୀଙ୍କର ଆଗରେ ମିଳିଲେ, କର ଦୁଇ ଯୋଡ଼ି ତାଙ୍କ ଚରଣ ବନ୍ଦିଲେ। ବୋଇଲେ ଗୋ ପିତା ମାତା ମୁଁ ତୁମ୍ଭ ନିମନ୍ତେ, ଆଜି ପ୍ରଭାତରୁ ସ୍ନାନ କରି ଶୁଦ୍ଧ ଚିତ୍ତେ। ପୂଜା ଦ୍ରବ୍ୟ ଥୋଇ ଡାକିବାକୁ ଅଇଲହିଁ, ବିଳମ୍ବ ନ କର ପ୍ରଭୁ ଉଠ ବେଗ ହୋଇ। ଈଶ୍ୱର ପାର୍ବତୀ ଶୁଣି ହୋଇଲେ ହରସ, କି ପୂଜା କରିବୁ ଚାଲ ଦେଖିବା ଗଣେଶ। ଏହା କହି ହସି ହସି ଗଲେ ଶିବ ଶିବା, ପୂଜା ସ୍ଥାନେ ମିଳି ପୁଣି ବୋଇଲେ ରେ ବାବା। ଅଇଲୁ କି ପୂଜା ତୁହି କରିବୁ ରେ କର, ଗଣେଶ ବୋଇଲେ ପୁଣି ଯୋଡ଼ିବେନି କର। ବସ ଏହି ଆସନରେ ଗନ୍ଧ ପୁଷ୍ପ ଦେବି, ଚରଣ ଉଦକ ମୁହିଁ ଗର୍ଭକୁ ଖେପିବି। ବସିଲେ ସେ ଆସନରେ ଈଶ୍ୱର ପାର୍ବତୀ, ବିଧି ମତେ ପୂଜା କଲେ ତାଙ୍କୁ ଗଣପତି। ଧୂପ ଦୀପ ନୈବେଦ୍ୟ ଆଦି ସମର୍ପିଲେ, ତାହାଙ୍କୁ ଶପଥ ବାର ପ୍ରଦକ୍ଷିଣ କଲେ। ବିନୟରେ କର ଯୋଡ଼ି ବୋଇଲେ ମନ୍ତ, ମୁହିଁ ତ ଜାଣିଲି ମତେ ବିଭା କର तात। ଶୁଣି ଆଚମ୍ବିତ ହେଲେ ଶଙ୍କର ପାର୍ବତୀ, ବୋଇଲେ ରେ ବାବୁ ତୁହି ଭ୍ରମି ନାହୁଁ କ୍ଷିତି।
ମତେ ଅନୀତି କଥା କହୁରେ ଗଣେଶ, କାର୍ତ୍ତିକ ଯାଇଛି ତୁହି ବେଗେ ଯାଇ ଆସ। ଏହା ଶୁଣି ଭକ୍ତି ଭରେ ବିଘ୍ନ ବିନାଶନ, ବୋଇଲେ ମୁଁ କଲି ପରା ପୃଥ୍ୱୀ ପର୍ଯ୍ୟଟନ। ପୃଥ୍ୱୀ ପ୍ରଦକ୍ଷିଣ କଲି ମୁହିଁ 7 ବାର, ପୁଣି କାହିଁ ପାଇଁ ଯିବି ହେ ମାତା ପିଅର। ଏମନ୍ତ ପୃଥିବୀ ନୁହେଁ ବୋଇଲେ ମହେଶ, 4 ସମୁଦ୍ର ପର୍ଯ୍ୟନ୍ତ ଯେତେ ଗ୍ରାମ ଦେଶ। ନଦ ନଦୀ ବନ ଗିରି ସକଳ ଭ୍ରମିବୁ, ତେବେ ଯାଇ ଆରେ ବାବୁ ଆଗେ ବିଭା ହେବୁ। ଏହା ଶୁଣି ପୁନରପି ବୋଇଲେ ଗଣେଶ, ତୁମ୍ଭ କଥା ଶୁଣି ମୋତେ ମାଡ଼ୁଅଛି ହସ। ବେଦର କଥାକୁ ଗାର କରୁଥାଅ ତୁମ୍ଭେ, ଏପରି ଅନୀତି କଥା କହ କେଉଁ ଭାବେ। ଜୟ ଶ୍ରୀ ଗଣେଶ।